ଭାଉଜଙ୍କର ହାତ ଅଛି ସେଥିରେ, ତୃପ୍ତି ଭାଉଜଙ୍କର ବହୁତ ସପୋର୍ଟ ଅଛି ଭାଇଙ୍କ ପ୍ରତି, ମାନେ ଆମେ ଚାହୁଁଛୁ ଭାଇ ତୃପ୍ତି ଭାଉଜ ଆମ ଭାଇଙ୍କ ସାଙ୍ଗରେ ସବୁଦିନ ପାଇଁ ବି ରହିବେ, ଏମିତି କଥା ହେବ ସବୁଦିନ ରହିଲେ କ'ଣ ହେବ, ମାନେ ଆହୁରି ଫିଲ୍ମ ସୁପରହିଟ୍ ହେବ ଭାଇ। ତମର ଓଡ଼ିଶାର ନମ୍ବର ୱାନ୍ ହିରୋ, ହଁ ନମ୍ବର ୱାନ୍ ହିରୋ ଅଛନ୍ତି, ବ୍ରାଣ୍ଡ ପରେ ବାବୁସାନ ମହାନ୍ତି ଗୋଟେ ବ୍ରାଣ୍ଡ, ବଲିଉଡ଼ ସୁପରଷ୍ଟାର କହିଲେ ବାବୁସାନ ମହାନ୍ତି ବାକ୍ସା। ଭାଉଜ ତ ଆମ ଲକ୍ଷ୍ମୀ, ଆମେ କ'ଣ କହିବୁ, ଭାଉଜ ଭଳିଆ ଭାଉଜ ଆମେ ପାଇବୁନି, ଭାଉଜ ଭଳିଆ ଭାଉଜ ପାଇବୁ ନା ଦୁନିଆରେ, ଭାଉଜଙ୍କ ଭଳିଆ ଭାଉଜ ଆମେ ପାଇବୁନି, ଲକ୍ଷ୍ମୀ ପ୍ରତି ପ୍ରତିମା ଭାଉଜ ଆମର ସେ। ଆଚ୍ଛା ବାବାଙ୍କର ଏଇଟା ବି ଲଭ୍ ମ୍ୟାରେଜ୍ ନାହିଁ ଆଜ୍ଞା, ତୃପ୍ତି ଭାଉଜଙ୍କ ଭଳିଆ ଭାଉଜ ଆମେ ପାଇବୁନି, ସେ ହେଲା ମହାଲକ୍ଷ୍ମୀ ଆମର। ଆଚ୍ଛା ଆଜ୍ଞା, ଆଉ କ'ଣ କୁହ ଭାଉଜ, ସେ ଭାଉଜଙ୍କ ତ କ'ଣ ଭାଉଜ ଆମର ରେଡ଼ି, ଆମ ଭାଉଜ ରେଡ଼ି ଭାଉଜ ନାହିଁ, ଭାଉଜ ସବୁବେଳେ ବାବୁସାନ ଭାଇଙ୍କି ସାଥ ଦେଉଛନ୍ତି। ହଁ ସାହାଯ୍ୟ ନଦେଲେ ଦମନ ଆସିକି ସୁପର ହିଟ୍ ନେଇନଥାନ୍ତା, ଭାଉଜଙ୍କ ଆଶୀର୍ବାଦ ବି ଅଛି। ଆଚ୍ଛା ଦମନ ଯେଉଁ ଏତେ ହିଟ୍ ହେଲା ଆଜ୍ଞା, ତମକୁ କ'ଣ ଲାଗୁଛି କ'ଣ ପାଇଁ, ଭାଉଜଙ୍କର ହାତ ଅଛି ସେଥିରେ, ତୃପ୍ତି ଭାଉଜଙ୍କର ବହୁତ ସପୋର୍ଟ ଅଛି ଭାଇଙ୍କ ପ୍ରତି, ମାନେ ଆମେ ଚାହୁଁଛୁ ଭାଇ ତୃପ୍ତି ଭାଉଜ ଆମ ଭାଇଙ୍କ ସାଙ୍ଗରେ ସବୁଦିନ ପାଇଁ ବି ରହିବେ, ଏମିତି କଥା ହେବ ସବୁଦିନ ରହିଲେ କ'ଣ ହେବ, ମାନେ ଆହୁରି ଫିଲ୍ମ ସୁପର ହିଟ୍ ହେବ ଭାଇ। ତମର ଓଡ଼ିଶାର ନମ୍ବର ୱାନ୍ ହିରୋ, ହଁ ନମ୍ବର ୱାନ୍ ହିରୋ ଅଛନ୍ତି, ବ୍ରାଣ୍ଡ ପରେ ବାବୁସାନ ମହାନ୍ତି ଗୋଟେ ବ୍ରାଣ୍ଡ, ବଲିଉଡ଼ ସୁପରଷ୍ଟାର କହିଲେ ବାବୁସାନ ମହାନ୍ତି ବାକ୍ସା। ଭାଉଜ ତ ଆମ ଲକ୍ଷ୍ମୀ, ଆମେ କ'ଣ କହିବୁ, ଭାଉଜ ଭଳିଆ ଭାଉଜ ଆମେ ପାଇବୁନି, ଭାଉଜ ଭଳିଆ ଭାଉଜ ପାଇବୁ ନା ଦୁନିଆରେ, ଭାଉଜଙ୍କ ଭଳିଆ ଭାଉଜ ଆମେ ପାଇବୁନି, ଲକ୍ଷ୍ମୀ ପ୍ରତି ପ୍ରତିମା ଭାଉଜ ଆମର ସେ। ଆଚ୍ଛା ବାବାଙ୍କର ଏଇଟା ବି ଲଭ୍ ମ୍ୟାରେଜ୍ ନାହିଁ ଆଜ୍ଞା, ତୃପ୍ତି ଭାଉଜଙ୍କ ଭଳିଆ ଭାଉଜ ଆମେ ପାଇବୁନି, ସେ ହେଲା ମହାଲକ୍ଷ୍ମୀ ଆମର। ଆଚ୍ଛା ଆଜ୍ଞା, ଆଉ କ'ଣ କୁହ ଭାଉଜ, ସେ ଭାଉଜଙ୍କ ତ କ'ଣ ଭାଉଜ ଆମର ରେଡ଼ି, ଆମ ଭାଉଜ ରେଡ଼ି ଭାଉଜ ନାହିଁ, ଭାଉଜ ସବୁବେଳେ ବାବୁସାନ ଭାଇଙ୍କି ସାଥ ଦେଉଛନ୍ତି। ହଁ ସାହାଯ୍ୟ ନଦେଲେ ଦମନ ଆସିକି ସୁପରହିଟ୍ ନେଇନଥାନ୍ତା, ଭାଉଜଙ୍କ ଆଶୀର୍ବାଦ ବି ଅଛି।